सान विजु बोली विजु पट्टनायक कहते सान विजु हारीगले पाटकुरा हार नहीं तो सानु विजु 24,000-25,000 भोटे जीति से 78,000 भोट पाई विजु जनता दल प्रार्थी ने 96,000 भोट पाई 14 मसीह कांग्रेस पाई 44,000 एथर पाई 2,000 से 42,000 भोट जब से खर्च बिक्री हूँ कि बुझामणा हूँ जब न जाई था विजय महतो तो 25,000-26,000 भोट जीति था हारा कौट बुझामणा कंपिटिशन चलती पूरा किए क्या सात बुझामणा कर मुझे घोषणा करी चलता बड़े निर्वाचन जे जे कांग्रेस प्रार्थी कजिन ब्रदर ताकू नहीं जाजपुर जो टाउन जो पोखरी खोलाई गोटे घर भितर कबाड़ देकर कौन रुदद्वार बैठक मोर्चा होता से समाधान हलानी ता दिन पर कटक पुरी घाटे गोटे घर भितर अधिक कांग्रेस लोक आसिक कथबार्ता कले तेनाली मूल छिड़गला भोट बिकेदे कौन विजय महत हार कौन विजय महत जो 78,000 भोट न पाईक 50,000 कि 45,000 पाई आम कही से हारीगले ये तो 78,000 भोट पाई ना तेणु ये निर्वाचन रे बहादुरी जितवार बहादुरी नवीन अंगर नुह ये बहादुरी हूँ निरंजन पट्टनायक एना बरीरे गत निर्वाचन में से 45,000 भोट से नहीं आसते 4,000 को ये 44,000 भोट नहीं आसते 2,000 को एमपी इलेक्शन पाटकुरु कांग्रेस मात्र 8,000 भोट पाई भोट तो कांग्रेस से कमला 8,000 कौन 8,000 2,000 को आसला तो कौन से पार्लियामेंट इलेक्शन अल्प बिक्री होता कहीं सतटा कनसेन थी तो 8,000 ना 8,000 हेल्ले 42,000 8,000 केतटा कनसेन जथेष्टा पर्यटन भोटे घरिया तेणु जो गोटे निर्वाचन होता है एक बेस विजय महतो निश्चित जीत से लोक मानकर जहाँ विचार आलोचना जहाँ थी मुंत तो डेराविश कथा कहीपर कि गर्दपुर ब्लकर एवं मारसागर मुझे सबुटे जा लोक मतटा कौन जाणी एवं मुझे कौट सभार भाषण देखिए आसुन थी मुझ गाँ गाँ बोलूँ से लोक मान मत नौली लोक मान आग्रहटा जमापड़े गोटे गाँ को गले जो लोग झरका बंद कर झरका भितर चाहब आम भाग भोट दबनी जे जाऊँ बोली शुणी के पदा को बाहरी आसिक हाणसे कर खुशी कथबार्ता कर जानव से निश्चय दब यही भाव में आकलन करें निश्चय पाइबु बीजेडी पूरा टीम जो प्रार्थी लगे विजु जनता दल टीम भारतीय जनता पार्टी पूरा टीम से विजय महापात्र लगि पारे ना कि मुझेपर कारण भारतीय जनता पार्टी मत कही ना पाटकुरा जाए बोली मुझ मन को जाती तेणु से क्या पठाई थे कमी कौन कम करपर मुझे कौटी कम न कर कि विरोध कम कर कौन सूचना मुझे कि विजय महापात्र मत कही ना विजय महापात्र देखा विचार से संपर्क कही ना मुझे निर्धुम बोलूली लोक मान आग्रह थी लोक मैंने मतलब बारंबार डाकिले खोजिले मुझे विजय महापात्र पचारि विजय महापात्र कह हाँ आप आसतु तापर मुझे गली 8 दिन काल नवीन पट्टनायक पुणी थे सफल हो गले विजय महापात्र को विधानसभा न पूरे दबा अर्थात नवीन स्ट्राटेजी आगे आपण मैंने जो मैंने विजु अनुगत थे आपण मैंने कहीं सफल हो पार ना नवीन पट्टनायक विरोध कमी हबुना आम जहाँ हाथ धोल सी तो सड़े बुझामणा कले आम पुणी कौन करू क्या हाथ धोल सर तुम कौन सब जाणी करी मो मुहर कथा नहीं मत असुविधा पकड़ चाहूँ किसी जानू ना पिला लोक बाबा जेबू एमती लड़ू गणतंत्र गणतंत्र मूल्यबोध रक्षा करने शेष निश्वास पर्यंत आम चेष्टा करू ना नबु आ कौन करू आ तो गणतंत्र ना ये जनतंत्र आ जनतंत्र जहाँ करण से कर गणतंत्र थी न्याय निरपेक्ष निर्वाचन बोली कह जाए ये हूँ कि ये तो अर्थबल सरकारी कल ये निर्वाचन आयुध शासक दल रहा सेठी थलकूल किए दब
ଆମେ ତ ଆମ ସ୍ୱାଭିମାନରେ ଅଛୁ ବୋଲି ଆମେ ରାସ୍ତାରେ ବୁଲୁଛୁ, ଆଉ ଯେଉଁମାନଙ୍କର ସୁବିଧା ବାଦ ଅଛି ସେ ଆରାମରେ ଅଛନ୍ତି ଆଉ କ'ଣ। ଯେଉଁମାନେ ବିଜୁ ଅନୁଗତ ଥିଲେ, ଡାକ୍ତର ଦାମୋଦର ରାଉତ ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ଏମାନେ ବିଜୁ ଜନତା ଦଳରୁ ବିଦା ହେଲା ପରେ ଭାରତୀୟ ଜନତା ପାର୍ଟିକୁ ଆସିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିରୁ ସେମାନେ ଜିତି ପାରିଲେ ନାହିଁ। ଇଏ ଗୋଟେ କୁହାଯାଉଛି କି ରାଇଟ୍ କ୍ୟାଣ୍ଡିଡେଟ୍ ଇନ୍ ରଙ୍ଗ ପାର୍ଟି, କ'ଣ ମୁଁ ତା ବିଷୟରେ କହିବି। ବିଜୟ ମହାପାତ୍ରଙ୍କ ଭଳି ଆଉ ଜଣେ ଯୋଗ୍ୟ ପ୍ରାର୍ଥୀ କିଏ ପାଟକୁରାରେ ଅଛନ୍ତି କି? କେଉଁ ଦଳର? ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ, ଯିଏ କ'ଣ ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ହେଲେ, ତାଙ୍କ ଘର ପାଟକୁରା ନୁହଁ, କେନ୍ଦ୍ରାପଡ଼ା, ଏବଂ ତାଙ୍କର ସ୍ୱାମୀ ବେଦପ୍ରସଲଙ୍କର ଦେହାନ୍ତ ହୋଇଛି। ଜଣେ ପ୍ରତିବ୍ରତା ନାରୀ ଭାବରେ ତାଙ୍କ ପତିଙ୍କର ଆଖିରୁ ଲୁହ ଶୁଖିନି, ତାଙ୍କର ପୁତ୍ର ଅଛନ୍ତି, ପୁତ୍ରବଧୂ ଅଛନ୍ତି, କନ୍ୟା ସନ୍ତାନ ଅଛନ୍ତି, ନାତି ନାତୁଣୀ ଅଛନ୍ତି। ତ ନବୀନ ପଟ୍ଟନାୟକ ଯଦି ଚାହୁଁଥିଲେ ତାହେଲେ ବେଦପ୍ରସାଦ ଅଗ୍ରୱାଲଙ୍କ ପୁଅକୁ ପ୍ରାର୍ଥୀ ନକରି, ସେ ତ ଯୋଗ୍ୟ ପ୍ରାର୍ଥୀ, ତାକୁ ନକରି ଆକୁ କାହିଁ କଲେ? ପାଟକୁରା ବାସୀବାସୀ ଆସି ଠିଆ ହେବ? ଏଇ ବର୍ଷା ଆସିଲା, ବର୍ତ୍ତମାନ ମୌସୁମୀ ଆସିଲା ବୋଲି କହୁଛନ୍ତି, ଚାରି ଦିନ ପାଇଁ ଆସିବ, କେଉଁ ବର୍ଷା ହୋଇଯିବ, ନଈରେ ପାଣି ହୋଇଯିବ, ଭାଇ ଭାଙ୍ଗିଯିବ, ସେଠି କ'ଣ ସେ ଆସିକି ଛିଡ଼ା ହେବେ? ବିଜୟ ମହାପାତ୍ର ଛିଡ଼ା ହୋଇଥାନ୍ତି ନା ଆଉ। ତେଣୁ ବିଜୟ ମହାପାତ୍ରକୁ ହରିବା ପାଇଁ ଯଦି ଷଡ଼ଯନ୍ତ୍ର ହେଲା, ସେଠି ପାଟକୁରାବାସୀଙ୍କର ଘୋର କ୍ଷତି ଘଟିଲା। ଆଉ ରାଜ୍ୟ ବିଧାନସଭାକୁ ବିଜୟ ମହାପାତ୍ର ଆସିଥିଲେ, ରାଜନୀତିର ମୋଡ଼ ବଦଳିଥାନ୍ତା, ତା ବୋଧ ହେଇପାରିଲାନି। ତେଣୁ ଦୁର୍ଭାଗ୍ୟଜନକ କଥା, ଏଥିରେ ଦୋଷ କାହାକୁ ଦେବା? ବିଜୟ ମହାପାତ୍ରଙ୍କ ବିଜୟ ହେଲା, ବିଜେପିର ପରାଜୟ ହେଲା, ସେଭଳି ଆଲୋଚନା ବି ହେଉଛି ଯେ ଯାହା ଭୋଟ ମିଳିଲା ସବୁ ବିଜୟ ମହାପାତ୍ରଙ୍କ ଦମରେ, ଭାରତୀୟ ଜନତା ପାର୍ଟିର ଆଡ଼ିସନ କିଛି ହେଇପାରିଲାନି। ବିଜୟ ମହାପାତ୍ର ତାଙ୍କର ଦମ ଯେମିତି ଦେଖିବା କଥା ଦେଖାଇଛନ୍ତି, ସବୁ ପ୍ରତିକୂଳ ଅବସ୍ଥା ଭିତରେ 178,000 ଭୋଟ ପାଇଛନ୍ତି, ତେଣୁ ସିଏ ହାରିନାହାନ୍ତି। ମୁଁ ତ କହିବିନି ହାରିଛନ୍ତି ବୋଲି, ମୁଁ ତ କହୁଛି ଯେ କଂଗ୍ରେସ ଭୋଟ ଯଦି ନ ଯାଇଥାନ୍ତା ସେ 25,000 ଭୋଟରେ ଜିତିଥାନ୍ତେ। ତେଣୁ ଦୋଷ କାହାକୁ ଦେବା? କ'ଣ ଏବେ ପୁଣି ଗୋଟେ ବିକଳ୍ପ ରାଜନୀତିର ଆବଶ୍ୟକତା ଅଛି କି? କାରଣ ଭାରତୀୟ ଜନତା ପାର୍ଟିରୁ ରହିକି, ଭାରତୀୟ ଜନତା ପାର୍ଟିରୁ ରହିକି ବିଜୟ ମହାପାତ୍ରଙ୍କ ତିନିଥର ଲଢ଼ିବା ହେଇଗଲା ଭାରତୀୟ ଜନତା ପାର୍ଟିରୁ, ଦାମୋଦର ରାଉତଙ୍କର ଥରେ ଲଢ଼ିବା ହେଇଗଲା, ଭାରତୀୟ ଜନତା ପାର୍ଟିରୁ ଲଢ଼ିକି ବିଜୁ ଅନୁଗତ ମାନେ ଜିତିବା ସମ୍ଭବପର ହଉନି, ତେଣୁ ଗୋଟେ ବିକଳ୍ପ ରାଜନୀତିର ଆବଶ୍ୟକତା ରହୁଛି କି? କଥାଟା ହଉଛି ଆବେ ପରଶୁ ଯାବେ ପରଶୁ ବାବୁ ପରଶୀ ରାମ କ୍ୟା ନ ପଇସା କ୍ୟା ନ କରେ କାମ। ଲୋକ ଚରିତ୍ରଟା ନଷ୍ଟ ହୋଇଗଲାଣି, ଏବଂ ସମସ୍ତେ ତ ପଇସା ଦେଖିଲେ ପାଗଳ ହେଉଛନ୍ତି, ନୀତି ନୈତିକତା ଆଉ କେଉଁଠି ଅଛି କି? ଆଉ ଯେଉଁ କିଛି ଲୋକ ଥିବେ ସେ ଏମିତି ଏମିତି ହେଇକରି ସେ ଶେଷ ହୋଇଯିବେ ଆଉ କ'ଣ? ଆଉ ଦ୍ୱିତୀୟ କଥା ହେଲା ବିଜୟ ମହାପାତ୍ର, ତାଙ୍କୁ ଯେଉଁଭଳି ଭାବରେ 2000 ନିର୍ବାଚନ ପଚନ୍ଦ କରି ହଟାଇ ଦିଆଗଲା, ଭାରତ ବର୍ଷର କୌଣସି ଜାଗାରେ ହୋଇନଥିଲା, ପ୍ରାର୍ଥୀପତ୍ର ଦାଖଲର ଶେଷ ସମୟ ଆଉ 2 ବାକି ଅଛି, କିଏ ଟିକେଟ୍ କ୍ୟାନସଲ୍ କରେ? କାହିଁ କଲେ? ସେ ତ ପୁଣି ତାଙ୍କର ଥିଲେ ପଲିଟିକାଲ୍ ଆଫେୟାର୍ସ କମିଟିର ଚେୟାରମ୍ୟାନ୍ ଥିଲେ, ତାଙ୍କୁ ଟିକେଟ୍ ଦେଇଥିଲେ, 2 ଥାଇକରି ତାଙ୍କୁ ଟିକେଟ୍ଟା କାହିଁ କାଟିଲେ? କୌଣସି ଭଦ୍ରଲୋକ କରନ୍ତି? ଏଇ ଯେଉଁ ପଛରୁ ଛୁରିକା ଆଘାତ କଲେ ନବୀନ ପଟ୍ଟନାୟକ, ଏବଂ ଏଥର ମଧ୍ୟ ବିନା କାରଣରେ ଫନି ଆସିବ ବୋଲି କହିଛ, ନିର୍ବାଚନ ଘୁଞ୍ଚାଇଲେ 2 କାଳ, ତାର କ'ଣ ପ୍ରତିକ୍ରିୟା ନାହିଁ, ପ୍ରତିଫଳ ନାହିଁ? ବିଜୟ ମହାପାତ୍ର ଦୋଷ କ'ଣ ଦେବେ? ନାଇଁ, ଆମର ପ୍ରଶ୍ନ ହେଲା ଯେ କିଛି ଗୋଟେ ନୂଆ ରାଜନୈତିକ ସମୀକରଣ ଆବଶ୍ୟକତା ହେଉଛି କି? ଭାରତୀୟ ଜନତା ପାର୍ଟିରୁ ରହିକି ଆପଣଙ୍କର ହଉ, ବିଜୟ ମହାପାତ୍ରଙ୍କର ହଉ, ରାଜନୀତି ଉଚ୍ଚତା ଯେଉଁଭଳିଆ ବଢ଼ିବା କଥା ବଢ଼ିପାରୁନାହିଁ, କାରଣ ଆପଣ ନିର୍ବାଚନ ଜିତି ପାରୁନାହାନ୍ତି। ସମୀକରଣଟା କେମିତି ହେବ, କିଏ କରେଇଦେବ? କିଏ ଯେଉଁ 2 ଜାତୀୟ ଦଳ ରହିଲେ ସେ ତୃତୀୟ ଦଳ ବାହାର କରିବାକୁ ପ୍ରସ୍ତାବ ଦେଲେ, ତ ସେ ଉଦ୍ୟମ କ'ଣ ହୋଇନଥିଲା? ବିଜୁ ଅନୁଗତମାନଙ୍କୁ ନେଇକରି ମୋଟେ ଆଞ୍ଚଳିକ ଦଳ କରିବା ପାଇଁ ତ ଅନେକ ବାଟ ଆଗେଇ ଯାଇଥିଲି, କିନ୍ତୁ କରିଗଲେ, ବିଜୁ ଅନୁଗତମାନେ ଏକାଠି ରହିଲେନି। ତ ତେଣୁ ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ରାଜନୀତିରେ ଯେଉଁଭଳି ଭାବରେ ଘୋଡ଼ା ଦୌଡ଼ ଚାଲିଛି, ତା ଦେହରେ ନୀତି ନୈତିକତା କିମ୍ବା ନୀତିବାଦୀ ଲୋକଙ୍କର ପ୍ରାଧାନ୍ୟ ରହିବ ନାହିଁ, ଆଉ ତା ଦ୍ୱାରା ଆମେ କ'ଣ କରିବା? ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର, ଦାମୋଦର ରାଉତ, ଏସବୁ ଆଉ କ'ଣ ଆବଶ୍ୟକ ଅଛନ୍ତି ରାଜନୀତିରେ?